ଆସନ୍ତୁ ଜାଣିବା ଗୋଟେ ଛୋଟ କାହାଣୀ। ସିଂହ ଆଉ ମୂଷା ମାଧ୍ୟମରେ। ଗୋଟେ ଘଞ୍ଚ ଜଙ୍ଗଲ ଥିଲା। ସେଇ ଘଞ୍ଚ ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା। ଜଙ୍ଗଲର ରାଜା। ସେ ଗଛ ତଳେ ଶୋଇଥିଲା। ଶୋଇଥିବା ସମୟରେ କ'ଣ ନା ଗୋଟିଏ ମୂଷା ଗଛ ଉପରେ ଖେଳୁଥିଲା। ତା ଉପରେ ପଡ଼ିଗଲା। ଜଙ୍ଗଲର ରାଜା ରାଗି ଯାଇକି ତାକୁ ଧରି ପକାଇଲା ଏବଂ ତାକୁ ମାରିଦେବି ବୋଲି କହିଲା। ଏବଂ ସେ ଥରିକି ହାତ ଯୋଡ଼ି କହିଲା, ମୋତେ ଛାଡ଼ି ଦିଅନ୍ତୁ। କିଛି ଦିନ ଗଲା ପରେ ସେ କ'ଣ ହେଇଛି ନା ଗୋଟିଏ ଶିକାରୀର ଜାଲରେ ପଡ଼ିଗଲା ସିଂହ ରାଜା ଏବଂ ସେ ଚିତ୍କାର କଲା, ବଚାଅ ବଚାଅ। ସେ ଗାତ ଭିତରୁ ମୂଷା ବାହାରି ଆସିଲା ଏବଂ ଦେଖିଲା ଯେ ନା କୁଆଡ଼େ ଚିତ୍କାର ଶୁଭୁଛି ଏବଂ ଦେଖିଲା ଯେ ସିଂହ ରାଜା ଗୋଟିଏ ଜାଲରେ ଫସି ଯାଇଛି ଏବଂ ସେ ଯାଇକି ତାକୁ ଉଦ୍ଧାର କଲା ତା ମୁନିଆ ଦାନ୍ତରେ କାଟିକି ଏବଂ ତାକୁ କାଟି ସାରିଲା ପରେ ସେ ମନ ଆନନ୍ଦରେ ଖୁସି ରହିଲା। ସିଂହ ବୁଝିପାରିଲା ଛୋଟ ହେଲେ ବି ସେ ବଞ୍ଚେଇ ପାରିଛି।